ବିବାହ ଦୟଣା ଚୋରି ଲୋକକଳା ଉତ୍ସବ 2022 ବରିଷ୍ଠ ଆଇନଜୀବୀ ଋଷିକେଶ ପାଢ଼ୀଙ୍କ କବିତା ପରିବେଷଣ। ଡେଲାଙ୍ଗ ବ୍ଲକ ଘନିପୁର ଗ୍ରାମ ପଞ୍ଚାୟତ ଘୋରଡ଼ିଆ ଗ୍ରାମର ପ୍ରସିଦ୍ଧ ଦୟଣା ଚୋରି ଉତ୍ସବର ତୃତୀୟ ସନ୍ଧ୍ୟାରେ ଅନୁଷ୍ଠିତ ସାହିତ୍ୟ ଆସର କବି ସମ୍ମିଳନୀ ଉତ୍ସବ ଅବସରରେ ଡେଲାଙ୍ଗ ଅଞ୍ଚଳର ସୁନାମଧନ୍ୟ ବରିଷ୍ଠ ଆଇନଜୀବୀ ଋଷିକେଶ ପାଢ଼ୀ ତାଙ୍କର କବିତା ପରିବେଷଣ ମାଧ୍ୟମରେ ଉପସ୍ଥିତ ଅତିଥି ତଥା ଦର୍ଶକମାନଙ୍କ ମନୋରଞ୍ଜନ କରିବା ସହିତ ପରିବେଶ ସୁରକ୍ଷା ମାଧ୍ୟମରେ ସନ୍ଦେଶ ଦେଇ ସମାଜକୁ ନୂତନ ଦିଗ୍ଦର୍ଶନ କରିବାରେ ସଫଳ ହୋଇପାରିଥିଲେ। ପେଶାରେ ଜଣେ ଆଇନଜୀବୀ ହୋଇଥିଲେ ମଧ୍ୟ ଶ୍ରୀ ପାଢ଼ୀଙ୍କ ବୃକ୍ଷରୋପଣ, ପରିବେଶ ସୁରକ୍ଷା ଓ ଅନ୍ୟାନ୍ୟ ଜନହିତକର କାର୍ଯ୍ୟକ୍ରମ ତାଙ୍କର ନିଶା ହୋଇଥିବାରୁ ବୁଦ୍ଧିଜୀବୀ ମହଲ ତଥା ସ୍ଥାନୀୟ ଜନସାଧାରଣଙ୍କଠାରୁ ଭୁରି ଭୁରି ପ୍ରଶଂସା ସାଉଣ୍ଟୁଛନ୍ତି ଶ୍ରୀ ପାଢ଼ୀ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।